ଅରୁଣ ସ୍ତମ୍ଭ ଉଭେଇ ଯିବ, ଶ୍ରୀମନ୍ଦିରରେ ଅଘଟଣ ଘଟିବ। ମହାପୁରୁଷ ଅଚ୍ୟୁତ କହିଛନ୍ତି 600 ବର୍ଷ ପୂର୍ବରୁ ଅରୁଣ ସ୍ତମ୍ଭ ଉଭେଇ ଯିବ। ଏହି କଥାକୁ ସେ ତାଳପତ୍ର ପୋଥିରେ ଲେଖିଥିଲେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ସିଂହଦ୍ୱାରୁ ସ୍ତମ୍ଭ ହୋଇବ ଉଭା, ଏହି ମାନରୁଟୁ କଳଙ୍କି ପ୍ରଭା। ଏମିତି ସମୟ ଆସିବ, କଳ୍କି ଆସିବା ସମୟ ହେଲେ ସିଂହଦ୍ୱାରୁ ଅରୁଣ ସ୍ତମ୍ଭ ଉଭା ହୋଇଯିବ। ଏମିତି ସମୟ ମଧ୍ୟ ଆସିବ, କଳ୍ପବଟରେ ନିଆଁ ଲାଗିବ, କଳ୍ପବଟ ଛେଦନ ମଧ୍ୟ ହେବ। ଏହି କଥା ଆମେ କହୁନାହୁଁ ଆଜ୍ଞା। ମହାପୁରୁଷ ଅଚ୍ୟୁତ କହିଛନ୍ତି 600 ବର୍ଷ ପୂର୍ବରୁ ଶ୍ରୀମନ୍ଦିରରୁ ପଥର ଖସିବା କଥା, ସିଂହଦ୍ୱାରରେ ବରୁଣ ଦେବତା କଥା, 22 ପାହାଚେ ମୀନ ଖେଳିବା କଥା, ଏହି ସବୁ ଜଣାଶୁଣା କଥା ହୋଇଗଲାଣି ଆପଣ ମାନଙ୍କ ପାଇଁ। ହେଲେ ଆଜି ଆମେ ଆପଣଙ୍କୁ ଗୋଟିଏ ଗୁପ୍ତ କଥା କହିବୁ। ଅରୁଣ ସ୍ତମ୍ଭ ଉଭେଇ ଯିବ ସିଂହଦ୍ୱାର ସାମ୍ନାରୁ। ଏହି କଥା ମାଳିକା ଶାସ୍ତ୍ରରେ ମହାପୁରୁଷ ଲେଖିଛନ୍ତି। କହିଲେ ସେହି ସମୟରେ ମନ୍ଦିରରେ ଦିଅ ନଥିବେ, ବହୁ ଦେବାଦେବୀ ଉଭା ହୋଇବେ, ଭଗବତୀ ଆସ୍ଥାନ ଛାଡ଼ିବେ। କାହିଁକି ନା କଳି ଯୁଗର ମଣିଷର ଦେବାଦେବୀଙ୍କ ପ୍ରତି ବିଶ୍ୱାସ ଆଉ ରହିବନି। ମହାପୁରୁଷ ଲେଖିଥିଲେ କଳି ଯୁଗରେ ଭଜନ ହେବନି, ଖାଲି ହେବ ଗର୍ଜନ, ଛାତି କାନ ଖାଲି ଫାଟି ପଡିବ। ଦେଖନ୍ତୁ ଆଜି ତାହା ସତ୍ୟ ହୋଇଛି। ମହାପୁରୁଷ 600 ବର୍ଷ ପୂର୍ବରୁ କଣ ଡିଜେ କଥା ଜାଣିଥିଲେ, କିନ୍ତୁ ତାଙ୍କର ଭବିଷ୍ୟତବାଣୀ ଆଜି ଅକ୍ଷରେ ଅକ୍ଷରେ ସତ୍ୟ ହୋଇଛି। ତାହେଲେ ଆପଣ ଏବେ ଜାଣିପାରୁଥିବେ ମାଳିକା କେତେ ସତ୍ୟ। କଳିଯୁଗରେ ମଣିଷ ପ୍ରତି ବିଶ୍ୱାସ ରହିବ ନାହିଁ। କଳିଯୁଗରେ ଅନେକ ଦେବାଦେବୀଙ୍କୁ ପରିହାସ କରିବେ ଓ ନିନ୍ଦା କରିବେ। ମଞ୍ଚ ତଳେ ଥାଇ ଆମର ସ୍ୱଭାବ ଏମିତି ହୋଇଗଲାଣି, ଆମ ଦେବାଦେବୀଙ୍କୁ ଗାଳି କରାହେଉଛି ଆଉ ଆମେ ତାଳି ମାରୁଛନ୍ତି। ଯେଉଁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲେ ମନରେ ସିଂହରଣ ଖେଳିଯାଏ, ଯେଉଁ ଅରୁଣ ସ୍ତମ୍ଭକୁ କୁଣ୍ଢେଇ ଆମେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଏମିତି ସମୟ ଆସିବ, ମହାପୁରୁଷ କହୁଛନ୍ତି ତାହା ଉଭେଇ ଯିବ। ଏହା ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚୟ ସତ୍ୟ ହେବ। କାରଣ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ।